नमस्कार ओडिशा प्राइम बुलेटिन को स्वागत करुछु मु बापी खबर आरंभ करबा बड़ खबर दक्षिण कोरिया रो विभिन्न लव मोटेल मानकरे रहिबाकू आसीथिबा 800 रु उर्ध कोरिया जोडिंग को अंतरंग मुहूर्त रो वीडियो स्काईकैम जगे लाइव करा जथवा बले सांघातिक अभिजोग आनिछि सियोल पुलिस कोरिया रे बली बारंबार घटतिबा बले एते संख्या रे या घटिबा एबे कोरिया पुलिस रो निद हो जाय दिछि तबे पूर्वरु कोरिया रे मोलका बा स्काईकैम जरिया रे स्कूल एवं शौचालय दिस स्थान रे वीडियो रेकॉर्ड करी वायरल हेबार देश को एबे कुख्यात आनि दिछि तबे आउ एबे यार टार्गेट पलटि छथि दंपति माने पुलिस सूचना अनु जाय 30 टी मोटेल रे 42 टी रूम रे खंजा जायथिला विभिन्न स्थान रे कैमरा हेयर ड्रायर कांथ एवं डिजिटल टीवी बॉक्स रे एपरी कैमरा लगा जाइथिला आ ए सब वीडियो को विभिन्न वेबसाइट जरिए 24 घंटा सीधा प्रसारण मध्ये करा जाउथिला एबली हॉट वीडियो देखिबा को $44 जाय दे 4000 लोक सब्सक्राइब करथिले गत 3 मास रे 800 दंपति को इज्जत एई बाटे रे सर्वसाधारण रे बिक्री होइथिबा अभिजोग होइछि एबली वीडियो प्रस्तुत करथिबा व्यक्ति माने मोटरांकर रोजगार करथिले तबे एबली स्काईकैम संपर्कित मामला रे 2017 मसिया रे 5400 अभिजुक्त गिरफ होइछन्ति किंतु समानक मध्यरु मात्र 2% जेल दंड भोगिछन्ति आसवा परवर्ती खबर को सब कल्पना जल्पना रे अंत घटे शेषे बीजेपी रे जोग दिछेंति कंधमाल सांसद प्रत्युष राजेश्वरी सभापति बसंत पंडा को उपस्थित रे से अनुष्ठानिक भाव बीजेपी रे जोग दिछेंति बीजेपी विधायक दल रे नेता केवी सिंह देवों भुवनेश्वर स्थित बासभवन रे ए मिश्रण पर्व आयोजन करा जितला निकट रे प्रत्युष बीजेडी छाडीथिले तबे कंधमाल लोकसभा आसन रु टिकट न पाइबा परे असंतुष्ट होई से दल छाडीथिबा कहछेंति टिकट न देई बीजेडी तांकर प्रति अन्याय करछि बोली मध्ये से कहछेंति तबे मुख्यमंत्री को देइथिबा इस्तफा पत्र रे से उल्लेख करछेंति कि तांकर प्रति अन्याय होइथिला बीजेडी रे प्रत्युष इस्तफा देबा परे कांग्रेस रा हाते धरिबो बोली आलोचना होइथिला एपरि कि 2 दिन तळे पीसीसी सभापति निरंजन पटनायक कहिथिले जे प्रतिष्ठा तांको दल रे मिसिबे एने से तांको पाखो को चिट्ठी मध्ये पठाइथिले सिका वेरियस इनॉग्रेशंस था एमपी लैड की तरफ से जो प्रोजेक्ट्स दिया गया था उसका सब इनॉग्रेशन था बालीगुड़ा का इम्प्रूवमेंट बालीगुड़ा का डेवलपमेंट के लिए हमें हम हमेशा सोचते रहते हैं और वील डेफिनेटली डू ऑल्सो और इसके बाद हमारा फुलवानी में प्रोग्राम है तो वहाँ पे जाएंगे गायत्री मंदिर शनि मंदिर फिर जो एनएससी का व्हीकल दिए थे उसका था ये सब कटक जिला निशिंदपुर ब्लॉक हसरेश्वर पंचायत रे विजु जनता दल पक्षरु घरे घरे संख कार्यक्रम अनुष्ठित होई छि कार्यक्रम रे शताधिक युवक महिला माने कर्मी माने जोग देई पंचायत रो इसाल भारीगोला और दीखितपड़ा आदि गाँव रे घर घर बुली संख पोस्टर मारिबा सहित लोकमानकु विभिन्न सरकारी सुविधा मिलिछि कि नाही ए फॉर्म जरिया रे अभिजोग सुनिबा सहित बीजेडी को आसंता साधारण निर्वाचन रे बहुमत देबा पई अनुरोध करथिले कार्यक्रम रे पूर्वतन ब्लॉक अध्यक्ष गिरीश रंजन महापात्र हसरेश्वर सरपंच महेश्वर बारिक और ब्लॉक युवक बीजेडी सभापति मिहिर मिश्र प्रमुख उपस्थित थे घर घर शंख कार्यक्रम घरे घरे शंख कार्यक्रम विपुल संख्या रे होची आमर जे कोनसी सुविधा सुजोग नवीन बाबू को जरिया रे हेची आमे सब पाइचु तार सुविधा सुजोग पाइचु घरे घरे शंख गोटे पोस्टर मरा हूँ प्रति घरे से बाबद लोक सुविधा सुजोग कौन पाई कौन पाई तार गोटे फर्म जरिया रे आम गोटे दस्खत नौचु से फर्म पुणी विपुल संख्यार शख चिन्ह जयजुक्त हम से समस्त सामिल होती जानते सारा ओडिशा रे आम दल तरफ विजु जनता दल तरफ घरे घरे शंख कार्यक्रम चलछि यार लक्ष्य उद्देश्य होछि आमर विजु जनता दल सरकार आमर प्रिय माननीय मुख्यमंत्री नवीन बाबू नेतृत्व रे एवं आम अंचल प्रिय विधायक श्रीयुक्त प्रताप जेना नेतृत्व रे आम अंचल जो विकास चलछि ए विकास को समस्त घरे पहुँचाप आम दलय सिंबल शंख चिन्ह समस्त घरे पहुँचे आगामी दिन में पुणे आमर जो विकास धारा को आहरी त्वरान्वित करने लोक गोटे सचेतनता करने गोटे मध्यम यही मध्यम आम अश्रेश्वर ग्राम पंचायत आज अनुषित हो
ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲା ବନ ବିଭାଗ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତେବେ ବନ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବନ କର୍ମଚାରୀମାନେ ଯୋଗଦେବା ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମନୁଷ୍ୟ ବଞ୍ଚିବା ପାଇଁ ହେଲେ ପରିବେଶକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ଏବଂ ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ଜଙ୍ଗଲ ନଷ୍ଟ ବନ୍ଦ କରିବା ଏବଂ ପଶୁପକ୍ଷୀମାନଙ୍କୁ ଅବାଧରେ ହତ୍ୟାକୁ ରୋକାଯାଇପାରିଲେ ପରିବେଶ ଭଲ ରହିବ ବୋଲି ମତ ପ୍ରକାଶ ପାଇଥିଲା। ଗଛ ଲଗାଇବାରୁ ଦୁଇ ଜଣ ବ୍ୟକ୍ତିଙ୍କ ଅନୁଷ୍ଠାନ ପକ୍ଷରୁ ସାର୍ଟିଫିକେଟ୍ ସହିତ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଢେଙ୍କାନାଳ କଂଗ୍ରେସ ଦଳରୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ନବୀନ ନନ୍ଦ ପ୍ରାର୍ଥୀ ହୋଇ ବେଶ୍ ଖୁସି ଅଛନ୍ତି। ନିର୍ବାଚନରେ ବିଜୟ ଲାଭ କରି ମୌଳିକ ସମସ୍ୟା ଯଥା ରାସ୍ତା, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ପାନୀୟ ଜଳ, କୃଷି ଓ ବେକାରୀ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ଦୃଢ଼ ସଂଗଠନ ଥିବାରୁ ସେ ବିଜୟ ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି କାମକ୍ଷାନଗର ଥାନା ଚୁଳିଆ ଗ୍ରାମର ଶେଷଦେବ ମୁଣ୍ଡା। ଗୁରୁତର ଆହତ ଜଣକ ହେଉଛନ୍ତି ସେହି ଗ୍ରାମର ଅମର ବିରୁଆ। ଉଭୟ ପରଜଙ୍ଗ ଥାନା ମୁକ୍ତାପୋଷ ଗ୍ରାମର କୁନା ସାହୁଙ୍କ ଏକ ଟ୍ରକ୍ରେ କାମ କରୁଥିଲେ। ଉଭୟ ଏକ ବାଇକ୍ ଯୋଗେ ମୁକ୍ତାପୋଷରୁ ନିଜ ଗ୍ରାମକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏକ ଆମ୍ବୁଲାନ୍ସ ଯୋଗେ କାମକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଶେଷଦେବକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ବର୍ତ୍ତମାନର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଟିକେଟ୍ ପାଇବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଆସିବା ସମୟରେ ସେ ବହୁ ସମର୍ଥକ ଏବଂ ଜନସାଧାରଣଙ୍କୁ ତାଙ୍କୁ ଫୁଲତୋଡ଼ା ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଶୋଭାଯାତ୍ରାରେ କରସିଂଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ହୋଇଥିଲା। ତେବେ ଏଥିରେ ପ୍ରାୟ 2000ରୁ ଅଧିକ ସମର୍ଥକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦୁଳ ଗ୍ରାମରେ ଗାଈ ଫସଲ ଖାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଛି। ଏହି ମାରପିଟରେ ଚାରିଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ବୈରାଗୀ ମହାନ୍ତି, ରବି ନାରାୟଣ ମହାନ୍ତି, ମହେଶ୍ୱର ଗୌଡ଼ ଏବଂ ଘନଶ୍ୟାମ ଗୌଡ଼। ଭଞ୍ଜନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଆଜି ରାୟଗଡ଼ା ଜିଲ୍ଲା ବନ ବିଭାଗ ପକ୍ଷରୁ ସ୍ଥାନୀୟ ଫରେଷ୍ଟ ପାର୍କ ସ୍ଥିତ ଆନ୍ତର୍ଜାତୀୟ ବନ ଦିବସ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶରବଣ ବିବେକ, ଜିଲ୍ଲା ବନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତେବେ ସର୍ବପ୍ରଥମେ ଜିଲ୍ଲାପାଳ, ଆରକ୍ଷୀ, ଜିଲ୍ଲା ବନ ଅଧିକାରୀ ଏବଂ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିଥିଲେ। ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନାଇଁ, ଆଜି ଆପଣ ସମସ୍ତେ ଜାଣିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଆଜି ବନ ଦିବସ ପାଳନ କରାଯାଉଛି। ଏହାର କାରଣ ହେଲା ଯେ ଆମେ ସମସ୍ତଙ୍କୁ ସଚେତନ କରାଇବା ଯେ ସାରା ପୃଥିବୀରେ ଯେମିତି ଆମେ ଜଙ୍ଗଲ ସମ୍ପଦକୁ ରକ୍ଷା କରିବା ଏବଂ ବନକୁ ବଢ଼େଇବା, କାହିଁକିନା ବିନା ଜଙ୍ଗଲରେ ବିନା ବନରେ ଆମେ କୌଣସି ଧରିତ୍ରୀର ସମ୍ଭବ ନାହିଁ କି କୌଣସି ମଣିଷ ମଧ୍ୟ ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ ଯେ ଇଣ୍ଡଷ୍ଟ୍ରି ବଢ଼ିଯାଉଛି, ଡେଭଲପମେଣ୍ଟ ବଢ଼ୁଛି, ତେଣୁ ଇଲେକ୍ଟ୍ରିସିଟି କନେକ୍ସନ୍ରେ ମଧ୍ୟ ଗଛ ବୃକ୍ଷ କଟୁଛି, କିନ୍ତୁ ଆମେ ସଚେତନ ରହିବା ସମସ୍ତେ ଯେ ସଷ୍ଟେନେବୁଲ ଫରେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କୁହାଯାଉଛି, ଡେଭଲପମେଣ୍ଟକୁ ଆମେ ରୋକିପାରିବାନି କିନ୍ତୁ ଜଙ୍ଗଲ କ୍ଷତିକୁ ଆମେ କେମିତି ପୂରଣ କରିପାରିବା, ତା କ୍ଷତିପୂରଣ ଯେମିତି କରିପାରିବା, ସେଇଥିପାଇଁ ଯେଉଁ ଆମେ କମ୍ପନସେଟରି ଆଫରେଷ୍ଟେସନ କୁହାଯାଉଛି ସେଇଟାକୁ ମଧ୍ୟ ଆମେ ମାଧ୍ୟମ କରିବା ଏବଂ ଆଗାମୀ ଆମର ବଂଶଧରମାନଙ୍କ ପାଇଁ ଏକ ଭବିଷ୍ୟତ ସୁରକ୍ଷିତ ଗୋଟେ ଜଙ୍ଗଲ ଭରା ପୃଥିବୀ ରକ୍ଷା ପାଇଁ ଆଜିର ଆମେ ସମସ୍ତ ସଂକଳ୍ପ ନେବା ସବୁ ସମସ୍ତଙ୍କୁ ମୁଁ ରାୟଗଡ଼ାବାସୀଙ୍କୁ ଅନୁରୋଧ କରିବି। ଆଜି ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ, ଆମେ ଫରେଷ୍ଟ ସେଭ୍ କରିବା ପାଇଁ ଆୱାରନେସ୍ କ୍ରିଏସନ୍ ପାଇଁ ମିଟିଂର ଆୟୋଜନ ସବୁ ବର୍ଷ ହୁଏ। ଏ ବର୍ଷ ବି ଏଠି ଆମେ ଫରେଷ୍ଟ ପାର୍କ ଯେହେତୁ କରିଛୁ, ଏଠି ବହୁତ ମାନେ ଆଟଲିଷ୍ଟ 25 ଭେରାଇଟିର ଫରେଷ୍ଟ ସ୍ପେସିସ୍ ଗଛ ଲାଗିଛି। ଏଇ ଜାଗାକୁ ଆମେ ସିଲେକ୍ଟ କଲୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଲେକ୍ଟର ଆସିଥିଲେ, ପୋଲିସ ତରଫରୁ ଆମର SPSC ପହଞ୍ଚିଥିଲେ, ଆଉ ପବ୍ଲିକ ଏଠି ଯେହେତୁ ଗ୍ୟାଦରିଂ ଅଧିକା ରହୁଛି ସେଇଥିପାଇଁ ଆମେ ଏଇ ଜାଗାକୁ ସିଲେକ୍ଟ କଲୁ ଆଉ ଏଠି ପାଳନ କଲୁ, କାରଣ ଯେତେ ଅଧିକା ଲୋକ ଆସିବେ ସେତେ ଆମର ଆୱାରନେସ୍ ଜେନେରେସନଟା ଅଧିକା ହେବ।
आसवा परवर्ती खबर को भवानीपाटना निर्वाचन पर दुष्मंत नायक को मुख्यमंत्री नवीन पटनायक बीजेडी प्रार्थी घोषणा कर टिकेट प्रदान कर दुष्मंत नायक भुवनेश्वर नवीन निवास टिकेट नहीं फेर समय केसींगा स्थित बलांगीर छक निकट में बीजेडी कर्मी मैंने स्वागत संबर्धना करते प्रथम दुष्मंत नायक विजु पटनायक प्रतिमूर्ति में पुष्पमाल्य भवानीपाटना केसींगा विभिन्न ग्रामर आसी कर्मी सहित बलांगीर छक रेलवे गेट दे विजु जनता दल कार्यालय को कर्मी मैंने स्वागत करते टाउन सभापति रमाकांत गौड़ नेतृत्व में एक बैठक अनुषित होता कलाहां जिला नला दुर्गा मंडपुर अनुषित हो जाए दोल पूर्णिमा और दहीहां फटा कार्यक्रम यह उत्सव में समस्त जनसाधारण तथा युवगोषी मानक नहीं गोविंद दही हाँ फटाइबार कार्यक्रम आयोजन कर नला जगत केबुल चेष्टा बल में प्रत वर्ष रंगारंग कार्यक्रम पालित करते तेज उत्सव में नला ग्राम पांचश जन अंशग्रहण करता बेले दहीहां गोविंदा कार्यक्रम उत्सव उपभोग करते ଏବର୍ଷ ମଧ୍ୟ ଆମ ହୋଲି ପରମ୍ପରା ଜାରି ରହିଛି ଏହି ଦୁର୍ଗାମଣ୍ଡପ ପଡ଼ିଆରେ ଆମର ମଟକି ଫୁଟା ଚାଲିଛି ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ଆଜି ଦୋଳଗୋବିନ୍ଦ ପୂଜା ଚାଲିଛି ତେଣୁ ଏହି ହୋଲି ଉତ୍ସବଟା ସମସ୍ତଙ୍କ ପାଖରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ କାରଣ ହୋଲି ହେଉଛି ଭଗବାନ ବିଷ୍ଣୁଙ୍କର ଏହି ହୋଲି ଖେଳ ହୋଲି ବୋଲେ ସବୁ ତ ହୋଲି ବର୍ଷ ବର୍ଷ ଖେଳୁ କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ଜଗତ କେବୁଲ କେ ସବୁ ବର୍ଷ ଅର୍ଗାନାଇଜ କରିକରି ଏ ହୋଲି ପର୍ବକେ ଏଇଟା କରସନ୍ আর মুই বহুত খুশি হবি জনসাধারণ সমস্ত আসিকরি এটি একজুট সময় আমি এই হোলি উৎসবকে মানছি আর গোটে জিনিস কবি হোলি হচ্ছে বরসকে থরে সমস্ত মিলিমিশি করে হোলি খেলামা କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ରାହ୍ମଣୀ ନଦୀର ନଳିତାପାଟିଆ ଗାଁ ନିକଟରେ ଏକ ମୃତ ବଉଳା କୁମ୍ଭୀରର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି ନଳିତାପାଟିଆ ଗାଁ ନିକଟରେ ଏକ 10 ଫୁଟ ଲମ୍ବର ମଲା କୁମ୍ଭୀର ଭାସୁଥିବା ଦେଖି ରାଜନଗର ବନ ବିଭାଗକୁ ଖବର ଦେଇଥିଲେ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ମୃତ କୁମ୍ଭୀରକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ମାଛଧରା ଜାଲରେ ପଡ଼ି କୁମ୍ଭୀରର ମୃତ୍ୟୁ ହୋଇଥିବା ସନ୍ଦେହ ପ୍ରକାଶ ପାଉଥିବା ବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଅନ୍ୟପଟେ ଏହିପରି ବାରମ୍ବାର ବଉଳା କୁମ୍ଭୀରମାନଙ୍କର ମୃତ୍ୟୁକୁ ନେଇ ଚିନ୍ତାର ପରିବେଶବିତ୍ମାନେ ପଡ଼ିଛନ୍ତି ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ନିଜର ହକ୍ ମଗାଯାଉଛି ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ପାଠକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକର 13 ନମ୍ବର ଜୋନ୍ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏ କାର୍ଯ୍ୟକ୍ରମରେ ଶତାଧିକ ଯୁବ ଛାତ୍ର ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଯୋଗ ଦେବା ସହିତ କେନ୍ଦ୍ରରେ ଶାସନ ଗାଦିରେ ଥିବା ଉଭୟ କଂଗ୍ରେସ ଓ ବିଜେପି ବାରମ୍ବାର ଓଡ଼ିଶାକୁ ନାର୍ଯ୍ୟ ଅଧିକାର ନ ଦେବା ସମ୍ବନ୍ଧରେ କ୍ଷୋଭ ପ୍ରକାଶ କରିଥିଲେ ଏ କାର୍ଯ୍ୟକ୍ରମରେ ବିଜେଡି ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ ଏହି ଅବସରରେ ଆଜିର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ପାଇଁ ଦଳର ସୁପ୍ରିମ ନବୀନ ପଟ୍ଟନାୟକଙ୍କୁ ଆବେଦନ କରିଛନ୍ତି ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକର ନାରୀ ନେତ୍ରୀ କିରଣ ବାଳା ରାଉତ କିରଣ ଜଣେ ପେସାରେ ବରିଷ୍ଠ ଆଇନଜୀବୀ ତେବେ ଓଡ଼ିଶା ହାଇକୋର୍ଟରେ ଜଣେ ଭଲ ଓକିଲ ଭାବେ ତାଙ୍କର ସୁନାମ ରହିଛି ତାଛଡ଼ା କିରଣ ଜଣେ ସାହିତ୍ୟିକ ଓ ସମାଜସେବୀ ମଧ୍ୟ ବିଭିନ୍ନ କ୍ଷେତ୍ରରେ କିରଣ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ରାଜନୀତିରେ ମହିଳାମାନଙ୍କୁ ନବୀନ ପଟ୍ଟନାୟକ 33% ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥାରେ କିରଣ ଯୋଗେ ଯୋଗ୍ୟ ପ୍ରାର୍ଥୀନି ବୋଲି ଆଜି କେନ୍ଦ୍ରାପଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଜି କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ହୋଇଛି ଓଡ଼ିଶାର ସେ ଭିତରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାଟା ପଛୁଆ ଅଛି ବୋଲି 2017 ପୁସ୍ତକ ମେଳା ଜାଣିବା ପରେ ମୁଁ ଆସିକି ନିଜ ଅଞ୍ଚଳରେ ରହିକି ଆଳି ଅଞ୍ଚଳରେ ରହିକି ବିଶେଷ କରି ଲୋକମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛି ଯେ ମାନସିକ ସ୍ତରରେ ଆମେ ପଛୁଆ ହୋଇଛୁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାଟା 26 ନମ୍ବରରେ ଅଛି ତେଣୁ ଆମେ ସମସ୍ତେ ଟିକେ ଟିକେ ସହଯୋଗ କଲେ ଏକାଥରେ ଏକକୁ ନ ଆସୁ 25, 24, 23, 22 ହେଇକି ଆଗକୁ ଆସିବ ତେଣୁ ଆମର ବିଭିନ୍ନ ସ୍ତରର ଲୋକ ଯେମିତି ଶ୍ରମିକ ହୁଅନ୍ତୁ କୃଷକ ହୁଅନ୍ତୁ ଆଉ ମହିଳା ଯେଉଁ ସ୍ୱେଚ୍ଛାସେବୀ ବା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ ଆସିବା ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମର୍ଷାଘାଇ ଜୁଣ ଛକଠାରେ ବିଜେପି କର୍ମୀମାନଙ୍କ ତରଫରୁ ହୋଲି ଉତ୍ସବ ପାଳନ କରାଯାଇଛି ଏ ଉତ୍ସବରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବିଜେପି ତରଫରୁ ବିରୋଧ କରାଯିବ ବୋଲି କର୍ମୀମାନେ କହିଛନ୍ତି ଗତ ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 58,000 ଭୋଟ୍ ପାଇଥିଲେ ମଧ୍ୟ ବିଜୟ ମହାପାତ୍ର କୌଣସି ଦଳୀୟ କର୍ମୀକୁ ନେଇ ସଂଗଠନ କରିନାହାନ୍ତି ତେଣୁ ବିଜୟ ମହାପାତ୍ର ବିଜେପି ଦଳକୁ ଆସିଲେ ଆମର କୌଣସି ଅସୁବିଧା ନାହିଁ କିନ୍ତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟକୁ ବିଜେପିରେ ବିରୋଧ କରାଯିବ ବୋଲି କହିଛନ୍ତି ବିଜେପି କର୍ମୀ ଆଜି ଆମେ ଏଠାରେ ହୋଲି ମହୋତ୍ସବ ମନାଉଥିଲୁ ଏହି ହୋଲି ମହୋତ୍ସବ ଅବସରରେ
ଆମେ ଯେଉଁ ଏବେ କିଛି ଦିନ ହେଲା ଶୁଣୁଛୁ ଯେ ବିଜୁ ମହାତ୍ର ବିଜେପିକୁ ଆସିବା ପାଇଁ ଆପଣ ଉଦ୍ୟମ କରୁଛନ୍ତି, ତେଣୁ ସେଇ ଅବସରରେ ଆମେ ତାଙ୍କୁ ବିରୋଧ କରୁଛୁ। ଯେଉଁ ଲୋକ 58,000 ଭୋଟ୍ ପାଇ କେବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକର୍ତ୍ତାକୁ 58 ମିନିଟ୍ ସମୟ ଦେଇନାହାନ୍ତି, ଦଳ ବିରୁଦ୍ଧରେ ସବୁବେଳ ପାଇଁ ବୟାନବାଜି କରୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଦଳ ଆମର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ତେଣୁ ଏବେ ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କୌଣସି ମତେ ଏହାକୁ ସମର୍ଥନ ଦେବୁନୁ, ଏହାକୁ ଘୋର ବିରୋଧ କରିବୁ। ଦଳକୁ ଆସିବାର ଅସୁବିଧା ନାହିଁ, କିନ୍ତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ଆମେ ତାକୁ ଘୋର ବିରୋଧ କରିବୁ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ରାଜକନିକା ବ୍ଲକରେ ପଞ୍ଚୁଦୋଳ ମେଳନ ଅନୁଷ୍ଠିତ ହୋଇଛି। ଏହି ମେଳନ ଦୀର୍ଘ 5 ଦିନ ଧରି ପାଳନ କରାଯାଇଥାଏ। ତେବେ ପ୍ରଥମେ କଳିକାପୁର, ଆୟତନ, ଦେଉଳି, ଗିରିହା ଆଦି ଗ୍ରାମମାନଙ୍କରେ ପାଳନ ହେବା ପରେ କନିକା ରାଜ ସାହେବଙ୍କ ନେତୃତ୍ୱରେ ରାଜପ୍ରସାଦ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଏହି ମେଳନକୁ ରାଜକନିକାର ବିଭିନ୍ନ ଗ୍ରାମରେ ମାନଙ୍କରେ ପୂଜା ପାଉଥିବା ରାଧାକୃଷ୍ଣ ବିଗ୍ରହମାନଙ୍କୁ ସୁସଜ୍ଜିତ ବିମାନରେ ବାଣ, ରୋଷଣୀ ଓ ପଟୁଆର ଧରି ରାଜପ୍ରସାଦ ସମ୍ମୁଖ ପଡ଼ିଆରେ ପହଞ୍ଚିଛନ୍ତି। କନିକାର ରାଜ ସାହେବ ଓ ମହାରାଣୀ ବିଗ୍ରହମାନଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିଥିଲେ। ଏହି ମେଳନରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ବାଇକ୍ ଦୁର୍ଘଟଣାରେ ସାନ ଭାଇର ମୃତ୍ୟୁ, ବଡ଼ ଭାଇ ଗୁରୁତର ଆହତ। ତେବେ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ଖଇରପୁଟରେ। ଗତରାତିରେ ବାଇକ୍ ଦୁର୍ଘଟଣାରେ ସାନ ଭାଇର ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ଗୁରୁତର ଆହତ ହୋଇ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ଜୟପୁରରୁ ବାଲିମେଳା ଫେରୁଥିବା ସମୟରେ ମୁଦୁଲିପଡ଼ା ଥାନା ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ଘଟଣାସ୍ଥଳରେ ସାନ ଭାଇର ମୃତ୍ୟୁ ହୋଇଥିଲା। ତେବେ ବଡ଼ ଭାଇ ରଜନୀକାନ୍ତ ନାୟକ ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ କୋରାପୁଟ ମେଡିକାଲକୁ ପଠାଯାଇଛି। ତାଙ୍କ ଘର ଓର୍କେଲ ଥାନା ଅନ୍ତର୍ଗତ ଡ୍ରଗ୍ ଲାଇନ୍ରେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମୟୂର ସାହିତ୍ୟ ସଂସଦ ବେତନଟୀ ବିଶ୍ୱ କବିତା ଦିବସ ଅବସରରେ ସ୍ଥାନୀୟ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସଭାଗୃହରେ ବସନ୍ତ କବିତା ଆସର ଆୟୋଜିତ ହୋଇଛି। ଏହି ସାରସ୍ୱତ ଅବସରରେ ଅନୁଷ୍ଠାନର ସ୍ଥାୟୀ ସଭାପତି ବିଶିଷ୍ଟ ଜଗନ୍ନାଥ ତତ୍ତ୍ୱବିତ୍ ଶ୍ରୀଯୁକ୍ତ ଜୟନ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଲେଖିକା ସବିତା ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ କବୟିତ୍ରୀ ରମା ମିଶ୍ର, ବୀଣାପାଣି ସାହୁ, କବି ସର୍ବଶ୍ରୀ ବାସୁଦେବ ନାପିତ ପ୍ରମୁଖ ଯୋଗଦାନ ଦେଇଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ଶିମିଳିପାଳି ଜୈବ ମଣ୍ଡଳର 5 କିଲୋମିଟର ଭିତରେ ବସବାସ କରୁଥିବା ପରିବାରକୁ ସେଠାରୁ ବାହାର କରାଯାଇ ବିଭିନ୍ନ ସ୍ଥାନରେ ଥଇଥାନ କରିବା ନିମନ୍ତେ ଗେଜେଟ୍ ପାସ୍ ହୋଇଛି। ମାତ୍ର ଏହାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଆଦିବାସୀ ସମାଜ। ପୂର୍ବପୁରୁଷ ପିଢ଼ି ପରେ ପିଢ଼ି ରହିଆସିଥିବା ସ୍ଥାନରୁ କେହି ଆମକୁ ଉଠାଇ ପାରିବେ ନାହିଁ ବୋଲି ନାରା ଦେଇଛନ୍ତି 3,000ରୁ ଅଧିକ ଆଦିବାସୀ ଲୋକେ। ସୁପ୍ରିମକୋର୍ଟର ଏହି ବିଚାରକୁ ବିରୋଧ କରି ଏହି ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବାଙ୍ଗ୍ରିପୁର ସି ବ୍ଲକର ଦୋମୁହାଣ ଗ୍ରାମର ଆଦିବାସୀମାନେ। ଏଥିରେ ପାଖାପାଖ ଅଞ୍ଚଳର 3ଟି ପଞ୍ଚାୟତର ପାଖାପାଖି ଛୋଟ ବଡ଼ ବିଭିନ୍ନ ଅଞ୍ଚଳରୁ 80ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ହୋଇଥିଲେ। ଏଥିରେ ସୁପ୍ରିମକୋର୍ଟ ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଜି ଯେଉଁ ବାଙ୍ଗ୍ରିପୋଷୀ ବ୍ଲକ ଅନ୍ତର୍ଗତ ଏ ଦୋମୁହାଣି ଗ୍ରାମରେ ଏକ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଯେଉଁ କେନ୍ଦ୍ର ସରକାର ଏକ ଗେଜେଟ୍ ପାସ୍ କଲେ ଯେ ଶିମିଳିପାଳ ଜୈବ ମଣ୍ଡଳର 5 କିଲୋମିଟର ଦୂରତା ମଧ୍ୟରେ ଥିବା ଆଦିବାସୀ ପରିବାରମାନଙ୍କୁ ସେଠୁ ହଟେଇବା ପାଇଁ ଯେଉଁ ନିର୍ଦ୍ଦେଶ ହେଇଛି ତା ବିରୁଦ୍ଧରେ ଆଜିକାର ଏହି ଆଦିବାସୀ ମେଳି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।